ଥିବା ମତ୍ସ୍ୟ ଉତ୍ପାଦକ ସମବାୟ ସମିତିର ଆଜି ହେଉଛି ବାର୍ଷିକ ଉତ୍ସବ। ଏ ଅନୁଷ୍ଠାନଟି ଲଗାତାର ଭାବରେ ଲାଭ କରିକରି ଚାଲିଛି ଏବଂ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ସାହାଯ୍ୟ ସହଯୋଗ କରୁଛି। ଆମ ସରକାର ଏଭଳି ଅନୁଷ୍ଠାନକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ବିଭିନ୍ନ ମନ୍ତେ ଚେଷ୍ଟା କରୁଛନ୍ତି। ଆହୁରି ଏ ଅନୁଷ୍ଠାନ ଶକ୍ତିଶାଳୀ ହେଉ ଏବଂ ମତ୍ସ୍ୟଜୀବୀ ଭାଇମାନଙ୍କ ସାହାଯ୍ୟ ସହଯୋଗ ଲାଗୁ, ଏହା ହିଁ ଆଜିର ଦିନରେ ଆମର ସେମାନଙ୍କୁ ପରାମର୍ଶ ଗୃହୀତ ହୋଇଥିଲା। ଯିଏକି 25 ବର୍ଷ ପୂର୍ତ୍ତି ଆମେ 25 ବର୍ଷ ପୂର୍ତ୍ତି ଉତ୍ସବ ରୌପ୍ୟ ଜୟନ୍ତୀ ପାଳନ କରୁଛୁ ଆଜି ଖୁସିର ସହିତ, ଆନନ୍ଦର ସହିତ। ଏବଂ ଏ 25 ବର୍ଷ ଯେଉଁ ଯାତ୍ରା, ଏ ଯାତ୍ରାରେ ଗୋଟେ ଛୋଟ କ୍ଷୁଦ୍ର ଚାରାରୁ ଆଜି ଗୋଟେ ମହାନ ଦ୍ରୁମରେ ପରିଣତ ହୋଇଛି ଏଇ ସମିତି। ଆମର ଏ ସମସ୍ତ ସଦସ୍ୟ ସଦସ୍ୟା, ସମସ୍ତ ଯେଉଁମାନେ କାର୍ଯ୍ୟକର୍ତ୍ତା ଯେଉଁ ସମୟରେ ଅଛନ୍ତି, ସମସ୍ତଙ୍କର ଅବଦାନ ରହିଛି। ଆଜି ଆମେ ଏଠି ପହଞ୍ଚିପାରିଛୁ, ଆଉ ଆମର ଆମେ ଗର୍ବିତ ଏଥିପାଇଁ ଯେ ବିଗତ 2003-04 ମସିହାଠାରୁ ଆମେ ଲଗାତାର ଭାବେ ଓଡ଼ିଶାରେ ଏକ ଶ୍ରେଷ୍ଠ ସମିତି ଭାବରେ, ମତ୍ସ୍ୟଜୀବୀ ସମବାୟ ସମିତି ଭାବରେ ଆମେ ପ୍ରଥମ ପୁରସ୍କାର ପାଇଆସୁଛୁ। ଏବଂ ଆଜି ଯେଉଁ ରୌପ୍ୟ ଜୟନ୍ତୀର ପ୍ରଥମ ଦିନ ଆମର ଯାହା ଯାହା ପ୍ରୋଗ୍ରାମ ଥିଲା ସଫଳତା ସହ ସରିଛି। ଆମେ ଯେଉଁମାନଙ୍କୁ ନିମନ୍ତ୍ରଣ କରୁଥିଲୁ, ମୋର ମାନ୍ୟବର ମନ୍ତ୍ରୀ ଏବଂ MP MLA ସମସ୍ତ ଅତିଥି ଆଜି ଯୋଗ ଦେଇଛନ୍ତି ଏବଂ ଆଜିର ପ୍ରଥମ ଦିନର କାର୍ଯ୍ୟ ସମାପନ ହୋଇଛି। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ପ୍ରୋଗ୍ରାମ ରହିଛି। 10ଟା ବେଳେ ଗୋଟେ ଆମର ୱାର୍କସପ୍ ରହିଛି, ଯେଉଁଥିରେ ଆମେ କେବଳ ଏଥିରେ ଆମେ ନୁହେଁ, ଆମେ ଆହୁରି ଆମର ଏଇଠି ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁ ରହିଛି, ଆମେ ଆହୁରି ଅନେକ କୋପରେଟିଭ ସମିତି ସମସ୍ତ ନିର୍ଭାଡ଼ି କରୁଛୁ। ସେମାନେ ଆସିକି ଅଧିକାଂଶ ଲୋକ ଆଜି ପହଞ୍ଚିସାରିଛନ୍ତି ଏବଂ କାଲି ସକାଳେ ଅନ୍ୟମାନେ ପହଞ୍ଚିବେ। ସେ ୱାର୍କସପ୍ରେ ବିଷୟବସ୍ତୁ ରହିଛି ଆମର ଓଡ଼ିଶାରେ ଏଇ ଯେଉଁ ସମବାୟ ଆନ୍ଦୋଳନରେ ମତ୍ସ୍ୟ ସମବାୟ ସମିତି ଗୁଡ଼ିକର ଭୂମିକା, ଯେଉଁଥିରେ କି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ରହିଛି, ସମସ୍ତଙ୍କୁ ସଚେତନ କରାଯିବ, ଦାୟିତ୍ୱ ବହୁତ କାହାର କେତେ କ'ଣ ଆମେ କରିପାରିବା, କ'ଣ କରୁଛେ ଇତ୍ୟାଦି ଇତ୍ୟାଦି ବହୁତ ଆଲୋଚନା ହେବ। ଏବଂ ପୁଣି ସନ୍ଧ୍ୟାବେଳକୁ କ୍ଲୋଜିଂ ସେରିମୋନି ଅଛି, ସେଥିରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତାମାନେ ଅତିଥିମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଏବଂ ଆସନ୍ତାକାଲି ମଧ୍ୟ ସଭା ପରେ ପୁଣି ଏହି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତେଣୁ ଆଶା କରୁଛୁ ସମସ୍ତେ ଏଥିରେ ବହୁ ପରିମାଣରେ ଯୋଗ ଦେବେ ଏବଂ ଆମକୁ ଉତ୍ସାହିତ କରିବେ।